ଆସନ୍ତା 24 ତାରିଖ ପୌର ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବା ବେଳେ ବିଭିନ୍ନ ଦଳ ପକ୍ଷରୁ ପ୍ରଚାର ଜୋରଦାର କରାଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 10 ନମ୍ବର ୱାର୍ଡ ଅନ୍ତର୍ଗତ ସାହିବସ୍ତିରେ ବିଜେଡ଼ି ଦଳ ପକ୍ଷରୁ ବିଶାଳ ରୋଡ୍ ଶୋର ଆୟୋଜନ କରାଯାଇଥିଲା। ଏଥିରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ସୁଭାଷିନୀ ଜେନା, ପୂର୍ବତନ ନଗରପାଳ ଆଲୋକ କୁମାର ସାହୁ, ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ର ପ୍ରମୁଖ ଯୋଗଦେଇ ଚେୟାରମ୍ୟାନ ପ୍ରାର୍ଥିନୀ ସବିତା ସାହୁ ଓ କାଉନସିଲର ପ୍ରାର୍ଥୀ ରାଧାକୃଷ୍ଣ ଦାସଙ୍କୁ ଶଙ୍ଖଚିହ୍ନରେ ଭୋଟ୍ ଦେଇ ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ। ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସମ୍ପାଦକ ଜୀବନ ସଂଗ୍ରାମ ମିଶ୍ର, ବିଜୁ ଯୁବ ଜନତା ଦଳର ଟାଉନ୍ ସଭାପତି ଉମାଶଙ୍କର ତିୱାଡ଼ି, ନିତ୍ୟାନନ୍ଦ ମିଶ୍ର, ଦୟାନିଧି ପଣ୍ଡା, ରଶ୍ମିକାନ୍ତ ପାଢ଼ୀ, ରୋଜି ପଟ୍ଟନାୟକ, ରାମଚନ୍ଦ୍ର ପଟ୍ଟାୟତ, ଜଗା ଦାସ ପ୍ରମୁଖ ଏହି ରାଲିରେ ଉପସ୍ଥିତ ଥିଲେ। 10 ନମ୍ବର ୱାର୍ଡ କାଉନସିଲର ପ୍ରାର୍ଥୀ ଭାବରେ ମୁଁ ଇଏ ଲଢ଼ୁଛି, ପ୍ରାର୍ଥୀପତ୍ର ଦାଖଲ କରି ମୁଁ ଲଢ଼ୁଛି। ମୁଁ ଏଠାରେ ଲୋକଙ୍କ ସହିତ ସବୁଦିନ ଜଡ଼ିତ, ସୁଖ ଦୁଃଖରେ ସବୁବେଳେ ସାଥି ହୋଇ ରହିଛି। ତେଣୁ ମୋର 100% ବିଶ୍ୱାସ ଅଛି ଯେ ମୁଁ ନିଶ୍ଚିତ ଭାବରେ କାଉନସିଲର ପ୍ରାର୍ଥୀ ଭାବେ ଜୟଯୁକ୍ତ କରିବି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ତାଙ୍କର ସମଗ୍ର ଓଡ଼ିଶାର ଉନ୍ନତି ପାଇଁ, ସାଧାରଣ ଲୋକଙ୍କର ଉନ୍ନତି ପାଇଁ ଯେଉଁ ଅଗ୍ରଗାମୀର କାର୍ଯ୍ୟ ସୁଚାରୁରୂପେ ଚଳେଇ ଆସୁଛନ୍ତି, ତେଣୁ ସେ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ମୁଁ ଦୃଢ଼ ସଂକଳ୍ପବଦ୍ଧ ଏବଂ ଏହା ଆମର ସହରର ଲୋକମାନଙ୍କ ମୋ ଉପରେ ସେ ବିଶ୍ୱାସ ଥିବାରୁ ମୁଁ ଆଜି ନିଶ୍ଚିତ ଭାବରେ ଜୟଯୁକ୍ତ ହେବି ବୋଲି ମୋର ଦୃଢ଼ ବିଶ୍ୱାସ। ଆପଣ ସମସ୍ତେ ଦେଖୁଥିବେ ଯେଉଁଭଳି ଭାବରେ ମାତ୍ର ଅଳ୍ପ ଦିନ ଭିତରେ ପୌର ନିର୍ବାଚନର ଡିକ୍ଲାରେସନ୍ ହୋଇଥିଲା, ତାପରେ ବି ବିଜୁ ଜନତା ଦଳର ଲୋକ ପ୍ରତି ଯେଉଁଭଳି ଭାବରେ 1.5 ବର୍ଷ ହେଲା ବାଇ ଇଲେକ୍ସନ୍ ପରେ ଯେଉଁଭଳି ଉନ୍ନତି କରାଯାଇଛି, ସେପ୍ରତି ଲୋକମାନେ ସ୍ୱଚ୍ଛଳ ଭାବରେ ଆମ ପ୍ରତି ସମର୍ଥନ ଚାରିଆଡ଼େ ଅଛି। ଆଉ 10 ନମ୍ବର ୱାର୍ଡ଼ରେ ତ ବହୁ ବିକାଶ କାର୍ଯ୍ୟକ୍ରମ କରାହୋଇଛି, ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାର୍ଯ୍ୟ ଏଠି କରାହୋଇଛି। ଏବଂ ଏଇଠି ସାମ୍ନାକୁ ଗଲେ ପୁରା ଯେଉଁ ଟାଇଲ୍ ରାସ୍ତା କରାହୋଇଛି ଏବଂ 4 ଲେନ୍ ରୋଡ଼ କରାହୋଇଛି, ITI ଛକ କରାଯାଉଛି, ଆସୁଛି ଆମର କୁରୁଡ଼ାରୁ ITI ପର୍ଯ୍ୟନ୍ତ। ତେଣୁ ଏ ଅଞ୍ଚଳର ବିକାଶ କେବଳ ମୁଖ୍ୟମନ୍ତ୍ରୀ କରିପାରିବେ, ତା ଆଉ ସେଥିପାଇଁ ସମସ୍ତେ ନବୀନ ବାବୁଙ୍କ ଉପରେ ଭରସା କରିଛନ୍ତି ଏବଂ ସମସ୍ତେ ମନ ଫାଇନାଲ୍ କରିସାରିଛନ୍ତି। ଆଗାମୀ 24 ତାରିଖ ଦିନ ଡବଲ୍ ସଂଖ୍ୟାରେ ଭୋଟ୍ ଦେବେ ଏବଂ ଯେଉଁ ବିକାଶ ଧାରା ଚାଲିଛି ତାକୁ ଆଗେଇ ନେବେ।